କୁକୁର ହେବା ପାଇଁ 220 କୋଟି ଟଙ୍କା ଖର୍ଚ୍ଚ। ମଣିଷର କୁକୁର ହେବା ପାଇଁ ଜଣେ ମିଲିୟନେୟର କଲେ $20 ମିଲିୟନ ଖର୍ଚ୍ଚ। ଇଣ୍ଟରନେଟ୍ରେ ଏବେ ଭାଇରାଲ ହେବାରେ ଲାଗିଛି ଏକ ବିଚିତ୍ର ଖବର। ଦାବି କରାଯାଉଛି ଯେ ଜଣେ ଧନୀ ବ୍ୟକ୍ତି ନିଜକୁ ସମ୍ପୂର୍ଣ୍ଣ କୁକୁର ରୂପରେ ବଦଳାଇବା ପାଇଁ ପ୍ରାୟ $20 ମିଲିୟନ ଅର୍ଥାତ୍ 220 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଖବର ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବା ପରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଏହାକୁ ଅଲଗା ପ୍ରକାରର ଆତ୍ମପ୍ରକାଶ ବୋଲି କହୁଥିବା ବେଳେ ଅନ୍ୟମାନେ ପଚାରୁଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ଓ ରୂପାନ୍ତରଣର ସୀମା ଆରମ୍ଭ କେଉଁଠି ଆଉ ଶେଷ କେଉଁଠି। ତେବେ ଏହି ବ୍ୟକ୍ତିଙ୍କ ଅସଲ ପରିଚୟ ଏବଂ 220 କୋଟି ଟଙ୍କାର ଏହି ଦାବିର କୌଣସି ସତ୍ୟତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣଙ୍କ ମତରେ ଏହା ନିଜର ସଉକ ପୂରଣ କରିବାର ଏକ ସୃଜନଶୀଳ ଉପାୟ ନା କେବଳ ପାଗଳାମୀ? ନିଜର ମତାମତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଭାଇରାଲ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।